ଆପଣ ଏ ବିଷୟ କ'ଣ କହିଯାଉଛନ୍ତି କିଛି ବୁଝିପାରୁନି ଅଙ୍କଲ। ଯେମିତି ତୁ ଭୁଲକେ ଜନ୍ମ କରି ସେ ପୁଅର ପିତୃ ପରିଚୟକୁ ଆମମାନଙ୍କ ପାଖରେ ଗୋପନ ରଖିଛୁ, ଠିକ୍ ସେମିତି ତୋ ବାପାର ପରିଚୟ ଆମେ ମଧ୍ୟ ତୋ ପାଖରେ ଗୋପନ ରଖିଛୁ। ତାମାନେ ଆପଣ କ'ଣ ମୋ ବାପାକୁ ଚିହ୍ନିଛନ୍ତି, ଜାଣିଛନ୍ତି ତାଙ୍କୁ ଅଙ୍କଲ? ଜାଣିଛନ୍ତି ଅଙ୍କଲ, ମାମା ତ ସେଥିପାଇଁ ତାଙ୍କ ପାଟିରେ ତାଲା ପକାଇ ଦେଇଛନ୍ତି। ଆପଣ ମୋ ବାପାକୁ ଚିହ୍ନିଛନ୍ତି, ତାମାନେ ଆପଣ କ'ଣ ମୋ ବାପାର ପରିଚୟ ଦେଇପାରିବେ? ନିଶ୍ଚୟ ଦେବି, ସେଇଥିପାଇଁ ତ ଆଜି ମୁଁ ତୋ ପାଖକୁ ଆସିଛି। କିନ୍ତୁ ଖାଲି ଘଟକୁ ଏମିତି କହିବା କଥା, ଟିକେ ଆଗରୁ ଯେମିତି ପରିସ୍ଥିତି କଥା କହି ତୋ ପଲ୍ଲବୀର କର୍ମକୁ ଘୃଣା କରି ତାକୁ ଆଦର କରୁ, ଠିକ୍ ସେମିତି ତୋ ବାପା ପରିସ୍ଥିତିର ଅସହାୟତାକୁ ସାଥୀ କରି ମୋତେ ଆଜକୁ 25 ବର୍ଷରୁ ଅଧିକ ଦିନ ହବ ତୋ ପାଖରେ ବହୁ ଲୁଚି ହୋଇଛି। ଆଜି ତୋ ବାପାର ପରିଚୟ ପାଇସାରିବା ପରେ ବିନା ପ୍ରଶ୍ନରେ, ବିନା ଧିକ୍କାରରେ, ବିନା କଟୁକ୍ତିରେ ତୁ କ'ଣ ତୋ ବାପାକୁ ଗ୍ରହଣ କରିପାରିବୁ? ମୋ ବାପାକୁ କିଛି କହିବେନି, ତାଙ୍କ ମାନେ କିଛି ଅଭିଯୋଗ କରିବେନି। ମୋ ବାପାଙ୍କ ପରିଚୟ ମୋତେ ଦିଅନ୍ତୁ। କୋଉଠି ଅଛନ୍ତି ମୋ ବାପା? କିଏ ମୋ ବାପା? ଆପଣ ମୋ ବାପାଙ୍କ ପରିଚୟ ମୋତେ ଦିଅନ୍ତୁ। ବାପାର ପରିଚୟ ଦେବା ଆଗରୁ ମୁଁ ତ ରକ୍ତ ସମ୍ପର୍କ ସାନ ପଡ଼ି ତୋତେ ଜଣେଇବାକୁ ଚାହେଁ। କ'ଣ କହିଲେ ମୋର ଗୋଟେ ସାନ ଭଉଣୀ ଅଛି? ଖାଲି ସାନ ଭଉଣୀ ନୁହେଁ, ସାନ ଭାଇଟି ଅଛି। रे माँ शुणी पार्टी विश्वास कर मो कान को मो बाबू को कथा को विश्वास कर आज पूर्व आकाश सूर्योदय को केवल एति कहबी परागग्रस्त तो जन्म परिचय आज पराग मुक्त बाकू जाउछि। ବର୍ତ୍ତମାନ ଯୁଗରେ ତୋ ଭାଇ ତୋ ପାଖରେ ଉପସ୍ଥିତ ନଥିଲେ ବି ତୋ ଭଉଣୀଟା ତୋ ପାଖରେ ଠିଆ ହେଇଛି। এই পল্লবী ହେଉଛି ତୋ ରକ୍ତ ସମ୍ପର୍କର ସହପତି। ଆପଣ କ'ଣ କହିଲେ? ପଲ୍ଲବୀ ମୋ ସାନ ଭଉଣୀ? ହଁ, ମୁଁ ହିଁ ତୋର ସାନ ଭଉଣୀ। ତାହେଲେ ମୁଁ ହେଉଛି ତୋ ସେ ଅକୃତଜ୍ଞ ଜନ୍ମଦାତା। ନିଜ ମାନ ସମ୍ମାନକୁ ସର୍ବସ୍ୱ କରି ତୋ ମାଆକୁ ମୁଁ ଆତ୍ମହତ୍ୟାର ରାସ୍ତା ଦେଖାଇଥିଲି। ନିଜ ମାଆଙ୍କ ପ୍ରତିପତ୍ତିର ଅହଙ୍କାରକୁ ଜାବୁଡ଼ି ଧରି ତୋ ପିତୃ ପରିଚୟକୁ ପଥର ତଳେ ସବୁଦିନ ପାଇଁ ଚାପି ଦେବା ପାଇଁ ଏ ଦିବାକରକୁ ବାଧ୍ୟ କରି ନିୟମର ବସା ପାଣିରେ ମୁଁ ଛନ୍ଦି ଦେଇଥିଲି। ବାବୁ ଦିବାକର ମୋ ପାଇଁ ବହୁତ କିଛି କରିଛୁ, ବହୁତ ସହିଛୁ ମୋ ପାଇଁ। ଆଉ ତୋ କାନ୍ଦିବାର ନାହିଁ, ତୋ ସବୁ ସମସ୍ୟାର ସମାଧାନ ହେଇଗଲା। ମୋ ଅମରକୁ ମୋତେ ଫେରେଇ ଦେ। କିନ୍ତୁ ଅଙ୍କଲ ନୁହେଁ, ମୋତେ ଥରେ ବାପା ବୋଲି ଡାକ। ମୁଁ ଭାବିବି ମୋ ସବୁ କୁକର୍ମକୁ କ୍ଷମା କରି ତୁ ମୋତେ କ୍ଷମା କରିଦେଇଛୁ। ମୋ ପାଖକୁ ଟିକେ ମୋତେ ଥରେ ବାପା ବୋଲି କହ। ମାତ୍ର ଶକ୍ତି ହେଇଗଲା ତୋ ମା ପାଖରେ କରିଥିବା ଅପରାଧ ପାଇଁ ମୋତେ ତା ପାଖରେ ନିଶ୍ଚୟ କ୍ଷମା ମିଳିଯିବ। ଆଜିଠୁ ମୋର ସବୁ ସୁଖ ତୋର ସବୁ ଦୁଃଖ ମୋର। ଚାଲ ମୋ ସାଥିରେ ତୋ ଘରକୁ ଫେରିଯା। अरे माँ आउ कहीं घटना करुचु ए गोटे कथा लुचि रखा आज 25 वर्ष होगा मुझे केते कष्ट होछि से भगवान जानते आपन किसे बात बहुत खुशी मैं तो शांति में बंद कर देला शांति में बोल ए मोय भी कोन करबी मु जो अपराध करछि ता वास्तव में करबी कौन करे मो बापर मुक्ति पाइबी किसी बुद्धि मु पाउनी मो भी किछि कम अपराध करिबी रे मां तू मते बचूर को दिनो कि नदी आम भाई ते एते त्याग करिछो अर्थात मो सामने तते गाड़ी न पाई घर बाहर
ପାଇ ସାରିଛି ଆଉ ଯୋଉ ସଂସାରକୁ ଫେରି ଯିବା ପାଇଁ କହୁଛନ୍ତି କୋଉ ସଂସାରକୁ ମୁଁ ଫେରି ଯିବି ମୋ ସଂସାର ତ କଳଙ୍କ କଳା ବର୍ଷରେ ଭାଙ୍ଗି ରୁଜି ଚୁରମାର ହେଇସାରିଛି ଆଉ ପୁଣି କୋଉ ସଂସାରକୁ ମୁଁ ଫେରି ଯିବି ଆମ ସଂସାର ବୁଝିବ ଯୋଉଠି ଆମେ ସଂସାର ଆରମ୍ଭ କରିଥିଲେ କିଏ ତମେ ତମ ସହିତ ମୋ ସମ୍ପର୍କ କଣ ମୁଁ ତମ ସ୍ୱାମୀ ତମେ ମୋ ସ୍ତ୍ରୀ ଅଛି ମୋ ହାତରେ ଶଙ୍ଖା ଅଛି ମୋ ମଥାରେ ସିନ୍ଦୁର ଶଙ୍ଖା ସିନ୍ଦୁର ନଥାଏ ତମେ ମୋତେ ତମ ପତ୍ନୀର ପରିଚୟ ଦଉଛ ମୁଁ କହିବି ଏଇଟା ତମର ଗୋଟେ ପାଗଳାମୀ ବ୍ୟସ୍ତ ହୋଇ ଅପା ମୋ ଶଙ୍ଖା ସିନ୍ଦୁରରେ ତୋର ଅଧା ଭାଗ ଆମେ ଦି ଭଉଣୀ ଆମର ଜଣେ ସ୍ୱାମୀ ସଂସାରରେ ଏମିତି ଘଟଣା କିଛି ନୂଆ ବି ନୁହଁ କୋଉଠି ସ୍ୱାଭାବିକ ଭାବେ କୋଉଠି ପରିସ୍ଥିତିରେ କିନ୍ତୁ ଆମେ ତ ଏଠି ନିଜ ଅଜାଣତରେ ଏସବୁ କରିସାରିଛେ ତେଣୁ ଗ୍ରହଣ କରିବାର ଅସୁବିଧା କଣ ବହୁତ କିଛି ଅସୁବିଧା ଅଛି ପଲ୍ଲବୀ ବହୁତ କିଛି ଅସୁବିଧା ଅଛି ଯେମିତିକି ପୋଡ଼ିଗଲା ତରକାରୀର ସ୍ୱାଦ ନଥାଏ ଠିକ୍ ସେମିତି ଗୋଟେ ବିବାହିତ ପତ୍ନୀ ପରପୁରୁଷ ସହିତ ପାପ ସମ୍ପର୍କ ରଖି ସନ୍ତାନ ଜନ୍ମ କରିସାରିବା ପରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବି ଫିଟା ହେଇଯାଏ ଆଉ ଯୋଉଥିପାଇଁ ଆଜି ମୁଁ ଶଙ୍ଖା ସିନ୍ଦୁର ବିହୀନ ସ୍ୱାମୀ ପରିତ୍ୟକ୍ତା ମୁଁ ମୋ ବାପାଙ୍କ ପରିଚୟ ପାଇସାରିଛି ସେତିକିରେ ମୁଁ ସବୁ କିଛି ପାଇସାରିଛି ମୋର କିଛି ଦରକାର ନାହିଁ ଆଉ ଏବେ ପୁଣି ମୋ ବାପାଙ୍କ ସଂସାରକୁ ଫେରି ଯାଇ ତାଙ୍କ ମାନ ସମ୍ମାନରେ ପ୍ରଶ୍ନବାଚୀ ହେବା ପାଇଁ ବି ମୁଁ ଇଚ୍ଛା ପ୍ରକାଶ କରୁନି କାରଣ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଏଇଠି ମୋ ମାମୁଙ୍କ ପାଖରେ ରହିବି ଆଉ ମୋ ପିତୃ ପରିଚୟ ଥିବା ସନ୍ତାନଙ୍କୁ ମୁଁ ମଣିଷ କରି ଗଢ଼ି ତୋଳିବି